ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ମୋର ପ୍ରଥମ ବ୍ଲଗ୍। ଆଜି ହିଁ ମୁଁ ତାକୁ ଷ୍ଟାର୍ଟ କରିଛି। ବହୁତ ଭଲ ଲାଗିଲା ମୋତେ ଷ୍ଟାର୍ଟ କରିବା ପାଇଁ। ମୁଁ ଜାଣିନି କେମିତି କ'ଣ ହେବ, କେମିତି ନାହିଁ, କେମିତି ସବସ୍କ୍ରାଇବ୍ ବଢ଼ିବ, ମୋ ୟୁଟ୍ୟୁବ୍ ଫ୍ୟାମିଲିରେ ମେମ୍ବର୍ସ ବଢ଼ିବେ, ସେଇଟା କିଛି ବି ଜାଣିନି। ୟୁଟ୍ୟୁବ୍ ବି କେମିତି କ'ଣ ଚଲା ହେବ ସେଇଟା ବି ମୁଁ କିଛି ଜାଣିନି। ବଟ୍ ମୋର ଇଚ୍ଛା ଶକ୍ତି ଥିଲା, ସେଥିପାଇଁ ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। କିଛିଟା ଭିଡ଼ିଓ ପୋଷ୍ଟ ମୁଁ କରିଛି, ରିଲ୍ସ ଓନ୍ଲି 2ଟା ହିଁ ପୋଷ୍ଟ କରିଛି। ତ ଆଜିଠୁ ମୁଁ ମୋ ଡେଲି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖାଯାଉ କେମିତି ଯାଉଛି, କେତେ ମୋତେ ଭଲ ପାଇବା ମିଳୁଛି, କେମିତି କ'ଣ ହେଉଛି। ତ ମୁଁ ବି ଜାଣିନି କିଛି ନାହିଁ, ୟୁଟ୍ୟୁବ୍ କେମିତି ଚଲାହ, କ'ଣ କରାହ। ବଟ୍ ଆସ୍ତେ ଆସ୍ତେ ଶିଖି ମୋର ଗ୍ରୋଥ୍ କରିବି। ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋତେ ଆଗକୁ ନେଇପାରିବ। ତ ଚାଲନ୍ତୁ ଦେଖିବା ମୋର ଆଜି ଷ୍ଟାର୍ଟିଂର ଡେଲି ବ୍ଲଗ୍ସ। ମୁଁ କ'ଣ କରିଛି, କ'ଣ ନାହିଁ, ପୁରା ଟୋଟାଲ୍ ହୋଲ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବି ସର୍ଟସ୍ ମାଧ୍ୟମରେ। ଫାର୍ଷ୍ଟ ଷ୍ଟାର୍ଟିଂ ମୁଁ ସର୍ଟସ୍ କରିବି, ଆସ୍ତେ ଆସ୍ତେ କରିକି ମୁଁ ମୋର ଡେଲି ବ୍ଲଗ୍ କରିବି। ତାହେଲେ ଚାଲନ୍ତୁ ଦେଖିବା ଆମେ ମୋ ମର୍ଣ୍ଣିଂ ରୁଟିନ୍ରୁ ନେଇକି ନାଇଟ୍ ରୁଟିନ୍ ଯାଏ ମୁଁ ଦିନସାରା କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ମୁଁ ମୋର ସର୍ଟସ୍ ବ୍ଲଗ୍ ଥ୍ରୋରେ ଦେଖେଇବି। ତ ଲେଟ୍ସ ଗୋ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ହେଇଛି 9:10 କି 15। ଏବେ ମୁଁ ଉଠିଲି। ଚାଲନ୍ତୁ ବେଡ଼୍ ସାଇଜ୍ କରିଦେବା। ଏବେ ତ ବେଡ଼୍ ସାଇଜ୍ କରିଦେଲି। ଏବେ ଚାଲନ୍ତୁ ମୁଁ ଯିବି ବାଥ୍ ପାଇଁ। ଆସିଲା ପରେ ଆପଣଙ୍କ ସହିତ ଦେଖା ହେଉ। ମୁଁ ଗାଧୋଇକି ଆସିଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋ ସ୍କିନ୍ କେୟାର। ଫାର୍ଷ୍ଟ ମୁଁ ଲଗେଇଲି ଗୋଲାପ ଜଳ, ଯେଉଁଟାକି ରୋଜ୍ ୱାଟର୍। ସେକେଣ୍ଡରେ ଲଗେଇଲି ମୁଁ ଆଲୋଭେରା ଜେଲ୍। ଥାର୍ଡ଼ରେ ଲଗେଇଲି ମୁଁ ମଏଶ୍ଚରାଇଜର୍ ପଣ୍ଡସ୍ ଜେଲ୍ର। ଲାଷ୍ଟ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ପ୍ରତ୍ୟେକ ୱେଦର୍, ପ୍ରତ୍ୟେକ କ୍ଲାଇମେଟ୍ରେ କିଛି ଲଗାଅ କି ନ ଲଗାଅ, ସେଇଟା ଫାର୍ଷ୍ଟ ଥିଙ୍ଗ୍, ଯେଉଁଟାକି ଲାଷ୍ଟ ସନସ୍କ୍ରିନ୍। ଏତିକି ବାସ୍ ମୋର ସ୍କିନ୍ କେୟାର ରୁଟିନ୍। ବହୁତ ଦିନ ଲାଗେ। ଦେଖନ୍ତୁ, ଇଏ ହେଉଛି ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ। ପଖାଳ, ଓଡ଼ିଆମାନଙ୍କର ପଖାଳ। ମୁଁ ଖାଇବାକୁ ବସିଛି, ଆସିଲା ହେରି ମୋର ଝିଅ। ମୋ ଝିଅଠୁ ମଧ୍ୟ ବଡ଼ଟା। ହଁ, ମୁଁ ଅନମ୍ୟାରେଡ୍, ବଟ୍ ଇଏ ମୋ ଝିଅଠୁ ମଧ୍ୟ ଅଧିକ ମୋ ପାଇଁ ବହୁତ ହିଁ ଦୁଷ୍ଟ, ବହୁତ। ଦେଖନ୍ତୁ ଆପଣମାନେ ତାର କି କ'ଣ ସେ ଘରେ ଆମର ହେଉଛି। ସିଏ ହେଉଛି ମୋ ଝିଆରୀ, ମୋ ଭାଉଜ ଭାଇଙ୍କର ଝିଅ। ସିଏ ଦିନ ସାରା ଆମରି ଘରେ ହିଁ ରୁହେ। କେବଳ ଖାଇବା ଟାଇମ୍ ଆଉ ଶୋଇବା ଟାଇମ୍ ତାଙ୍କ ଘରକୁ ଯାଏ, ନହେଲେ ଏନି ଟାଇମ୍ ମର୍ଣ୍ଣିଂରୁ ନେଇକି ନାଇଟ୍ ଯାଏଁ ସେ ଶୋଇଲା ଯାଏଁ ସେ ଆମ ଘରେ ହିଁ ଥାଏ। ଆଉ ସିଏ ଯେମିତି ମୋ ଜୀବନ, ମୁଁ ମଧ୍ୟ ତାର ଜୀବନ। ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଛି ଆମ ଘରେ। କିଛିଟା ବିଷୟରେ ଆପଣମାନଙ୍କୁ ଦେଖେଇବା, ତାର ମଧ୍ୟ ମୁଁ ବ୍ଲଗ୍ ଆଣିବି, ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ସେ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା ଆପଣ ସେ କ'ଣ କରୁଛି। ଏଇଠି ଚାଲିଛି ତାର ବାସ୍, ସେ ଲାଗୁଛି ମୋ ସହିତ। ଦେଖନ୍ତୁ କ'ଣ ହେଉଛି ସେ। ଏଇଠି ଟିକେ ହେଇଛି, ମୁଁ ବୁଝିଗଲି ଭରପୁର ଅଛି ତା ମୁଣ୍ଡରେ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଏବେ ମୁଁ ଚାଲିଲି ମୋ ରୁଟିନ୍, ମୋ ୱାର୍କ। କାରଣ ମୁଁ ଜଣେ ଟିଚର୍ସ, ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ାଏ, ମ୍ୟାଥ୍ ଆଉ ସାଇନ୍ସ। ତ ଚାଲନ୍ତୁ ଯିବା ଦେଖିବା ଆମର ଇନଷ୍ଟିଚ୍ୟୁଟ୍ସ। ଚାଲ ଲେଟ୍ସ ଗୋ। ଏବେ ମୁଁ ଯେଉଁଟା ଦେଖିଲି ଆପଣଙ୍କୁ ପଛରେ, ସେଇଟା ହେଉଛି ଗୋଟେ ମନ୍ଦିର। ମୁଁ ଯାଉଛି ଗୋଟେ ରାସ୍ତା। ଦେଖନ୍ତୁ ଆସିକି ମୁଁ ଫାଇନାଲି ମୋ ଡେଷ୍ଟିନେସନ୍ରେ ପହଞ୍ଚିଲି। ଦେଖନ୍ତୁ ଆମର କୋଚିଂ, ଏଇଟା କୋଚିଂ ମେନ୍ କୋଚିଂ ନୁହେଁ, ଏଇଟା ହେଉଛି ଗୋଟେ ହଷ୍ଟେଲ୍, ଯେଉଁଠିକି ଆମର କ୍ଲାସେସ୍ ହୁଏ। ଦେଖନ୍ତୁ ବ୍ରେଲେ କୋଚିଂ ସେଣ୍ଟର୍ସ। ଚାଲ ଉପରକୁ ଯିବା, ଦେଖିବା କ୍ଲାସ୍। ରହିଲା ମୋ କ୍ଲାସ୍ ରୁମ୍ସ। ଆଜି ପାଇଁ ଏତିକି ସାଙ୍ଗମାନେ। ଗୁଡ୍ ନାଇଟ୍ କହିଲି। ଜୟ ଜଗନ୍ନାଥ। ଆସିଲାଣି, ଚାଲନ୍ତୁ ଯିବା ଶୋଇବା। ଦେଖା ପୁଣି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ଗୁଡ୍ ନାଇଟ୍ ସାଙ୍ଗମାନେ। ଆମ ସାଙ୍ଗରେ ଭୁଲି ଯାଇଥିଲି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। ଗୁଡ୍ ନାଇଟ୍।